ମହାଭାରତର ପଶା ଖେଳ ସରିଯାଇଛି। ପାଣ୍ଡବମାନେ ହାରିଯାଇଛନ୍ତି। ଏହି ସମୟରେ ଦ୍ରୌପଦୀ ଅତି କ୍ରୋଧିତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ତମେ ଭଗବାନ, ତମେ ମୋ ଭାଇ, ତମେ ଥିଲାବେଳେ ମୋ ସ୍ୱାମୀମାନେ ହାରିଗଲେ ଏବଂ ତମେ ଏହାକୁ ଦେଖି ହସୁଥିଲ। ଠିକ୍ ଏହି ସମୟରେ ଭଗବାନ କୃଷ୍ଣ ସ୍ମିତ ହାସ୍ୟ ଦେଇ ଦ୍ରୌପଦୀ କହୁଛନ୍ତି, ଭଉଣୀ, ମୋର ଏତେ ବଡ଼ ଅପରାଧ ନୁହେଁ ଯେତେ ବଡ଼ କ୍ରୋଧ ତମେ କରୁଛ। ତମର 5ରୁ 5 ସ୍ୱାମୀ ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାର, ଖେଳିବା ଆଗରୁ କ'ଣ ସେମାନେ ମୋତେ ମନେ ପକାଇଥିଲେ? ଯେତେବେଳେ ଦୁର୍ଯ୍ୟୋଧନ କହିଲା କି ଆମ ଆଡ଼ୁ ଆମ ଗୋଟି ଆମ ମାମୁଁ ଶଙ୍କୁନି ଚଲେଇବ, ସେତେବେଳେ ତମର 5ରୁ 5 ସ୍ୱାମୀଙ୍କ ମଧ୍ୟରୁ କେହି ଜଣେ ବି କହିଲେନି କି ଯଦି ତମ ଆଡ଼ୁ ତମ ଗୋଟି ଶଙ୍କୁନି ଚଲେଇବେ, ଆମର ବି ଆମ ଆଡ଼ୁ ଆମ ଗୋଟି ଆମ କାହ୍ନା ଚଲେଇବେ। ଆଉ ମୁଁ ଯଦି ଗୋଟି ଚାଳନା କରିଥାନ୍ତି ତାହେଲେ ଦେଖିଥାନ୍ତ କିଏ ଜିତୁଛି ଆଉ କିଏ ହାରୁଛି। ବନ୍ଧୁଗଣ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଏ କାହାଣୀରୁ ଆମେ ଏହା ଶିଖିଲେ, ଯଦି ଆମ ଜୀବନର ସବୁ ଗୋଟି ବା ସବୁ ବାଜି ଆମେ ଭଗବାନଙ୍କ ହାତରେ ଛାଡ଼ିଦେବା, ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା, ତାହେଲେ ଜିତିବା ହାରିବା ସବୁ ତାଙ୍କରି ଉପରେ ହିଁ ନିର୍ଭର କରେ। ଆଉ ଭଗବାନ ଯାହା ଗୋଟି ଚାଳନା କରନ୍ତି ସେ କେବେ ହାରିଯାଏ। ସେ ସବୁଆଡ଼େ ସର୍ବତ୍ର ଜିତେ। ସେ ଜଗତ ଜିତା ହୁଏ। ସେଇ ଜଗନ୍ନାଥ ତାକୁ ଜଗତ ଜିତା କରିଦିଏ। ତେଣୁ ସମସ୍ତେ ଆସନ୍ତୁ ସେଇ ଜଗନ୍ନାଥଙ୍କର ଶରଣ ହଉ।